ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନୟାଗଡ଼ ଲାଇଭ୍ର ଆଜିର ଖବରକୁ ସ୍ୱାଗତ କରୁଛି ମୁଁ କମଲ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ। ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଅଣ୍ଟା ଭିଡ଼ିଲେଣି ତିନି ରାଜନୈତିକ ଦଳ। ଗାଁ ଭୋଟରକୁ ଆକର୍ଷିତ କରିବା ଲାଗି ନେତାମାନେ ଗାଁ ମୁହାଁଇଲେଣି। ଏହି କ୍ରମରେ ଆଜି ବିଜେପି ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରିଛି। ପ୍ରଥମ ଦିନ ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ହେବା ପରେ ଅଶ୍ୱିନୀ ବୈଷ୍ଣବ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି। ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରିବାକୁ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ଅଣ୍ଟା ଭିଡ଼ିଛନ୍ତି। ସେ ଆସନ୍ତାକାଲି ଅଧିକାଂଶ ବିରୋଧୀ ଦଳର ନେତାଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ କରିବେ। ଅପରାହ୍ନ 4:30ରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 27 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବେ। ସୁନ୍ଦରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ 25 ତାରିଖରେ ପ୍ରସ୍ତାବିତ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ମାଧ୍ୟମରେ ନିଜର ସଂଗଠନକୁ କ୍ରିୟାଶୀଳ କରିବାକୁ ଶାସକ ବିଜେଡି ଲକ୍ଷ୍ୟ ରଖିଛି। ସେପ୍ଟେମ୍ବର 1ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଅଧିବେଶନ ପୂର୍ବରୁ ବିଧାନସଭାର ସମସ୍ତ ସଦସ୍ୟ, ସେମାନଙ୍କ ଡ୍ରାଇଭର ଏବଂ ବ୍ୟକ୍ତିଗତ କର୍ମଚାରୀ, ବିଧାନସଭାରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ହଜାରେ ଡେଇଁଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 1041 ନୂତନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 605 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ 436 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ନୂତନ ଆକ୍ରାନ୍ତଙ୍କ ମଧ୍ୟରେ 128 ଜଣ 18 ବର୍ଷରୁ କମ୍ ଶିଶୁ ଏବଂ କିଶୋର ରହିଛନ୍ତି। ପ୍ରାଥମିକ ବିଦ୍ୟାଳୟର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବାକୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଆଜି ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି, ଯାହାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଓଡ଼ିଶା ଅଭିଭାବକ ମହାସଂଘ ଏଭଳି ପ୍ରସ୍ତାବକୁ ବିରୋଧ କରିଛି। ଶିଶୁଙ୍କ ପ୍ରତି ବିପଦ ରହିଥିବା ବେଳେ ଏଭଳି ପ୍ରସ୍ତାବ ଗ୍ରହଣୀୟ ନୁହେଁ ବୋଲି ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି। ଗତ 16 ତାରିଖରେ ଓଡ଼ିଶା ନେତା ଏବଂ ପ୍ରଶାସନର ଜୋରଦାର ବିରୋଧ ଯୋଗୁଁ ପଛଘୁଞ୍ଚା ଦେଇଥିବା ଆନ୍ଧ୍ର ପୁଣି ଧସେଇ ପଶିଛି କୋଟିଆ ଗ୍ରାମପୁଞ୍ଜରେ। ବିଭିନ୍ନ ସ୍ଥାନରେ ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭୁବନେଶ୍ୱର ଏମ୍ସ ଗବେଷକମାନେ ଏକ ନୂଆ ଫଙ୍ଗସର ସନ୍ଧାନ କରିଛନ୍ତି। ଏହି ଫଙ୍ଗସର ନାଁ ଅରୁଣା ଲୋକେ ରଖାଯାଇଛି। ନୂଆ ଫଙ୍ଗସ ଅରୁଣା ଲୋକେ ବ୍ଲାକ୍ ଫଙ୍ଗସ ବା ମିକୋର ମାଇକୋସିସ୍ ସୃଷ୍ଟି କରୁଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ଆୟୁଷ୍ମାନ ଭାରତ ସ୍କିମ୍ରେ ପ୍ରାଇଭେଟ ସେକ୍ଟର ଭାଗିଦାର ବଢ଼ାଇବା ପାଇଁ ବଡ଼ ଧରଣର ପ୍ରସ୍ତୁତି ଚାଲିଛି। ସୂଚନା ଅନୁସାରେ, ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନାରେ ଅଲଗା ଅଲଗା ଚିକିତ୍ସା ଦର ନିର୍ଦ୍ଧାରିତ ଏବଂ ଦରରେ ପରିବର୍ତ୍ତନ ନ ହେବା କାରଣରୁ ପ୍ରାଇଭେଟ ସେକ୍ଟରର ହସ୍ପିଟାଲ ଏହି ଯୋଜନାରେ ଭାଗ ନେଉନାହାନ୍ତି। ଏଥିଯୋଗୁଁ ସରକାର ଚିକିତ୍ସା ଦରରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ଫ୍ରି ସ୍ୱାସ୍ଥ୍ୟ ବୀମା କଭର କରାଯାଉଛି। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଦେଖୁଥାନ୍ତୁ ନୟାଗଡ଼ ଲାଇଭ୍, କାରଣ ସବୁ ଖବର ଉପରେ ରହିଛି ଆମ ନଜର।